ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ସ୍ୱାଗତ କରୁଛୁ ଆଲୋଚନାକୁ। ଚୀନରେ ଯେଉଁ ଲହର, ଚୀନ ସେଥିରେ ହିଁ ବୋଧ ହୁଏ ଡୁବି ଯାଇପାରେ, କିନ୍ତୁ ଅନ୍ୟପଟେ ଏବେ ବି ଯୁଦ୍ଧରୁ ବାଦ ପଡୁନି। ତାଇୱାନ ସୀମାକୁ ଦେଖିଲେ ଏବେ ବି ସ୍ପଷ୍ଟ ମନେ ହେଉଛି ଯେ 23ରେ ବି ଯୁଦ୍ଧ। ଦେଖନ୍ତୁ, ଚାଇନା କଥା ଯେତେବେଳେ ଆମେ କହିବା, ସେ ନିଜେ ଲୁଚେଇବାରେ ବ୍ୟସ୍ତ। ନିଜର ଡାଟାକୁ ଆପଣ ଇକୋନୋମିକ ପଲିସି କୁହନ୍ତୁ ବା ତାର କୌଣସି ସୀମା କଥା କୁହନ୍ତୁ, ଏବେ ଦେଖନ୍ତୁ ଯୋଉ ଆମେ ସୁନାମି କଥା କହୁଛୁ, ଯୋଉ କୋଭିଡ ସୁନାମି, କାରଣ ଡାଟା ଯାହା କହୁଛି, WHO ମଧ୍ୟ ବର୍ତ୍ତମାନ ଟେନସନ ଆସୁଛି ଯେ ବର୍ତ୍ତମାନ ଚୀନରେ ପ୍ରତ୍ୟେକ ଦିନ ଯେତିକି ଯେତିକି କୋଭିଡ ପଲିସି ଆଡଭାନ୍ସ ବଢି ବଢି ଚାଲିଛି, ଆମେ ଦେଖୁଛୁ ଯେମିତି ହସ୍ପିଟାଲରେ ତାଙ୍କର ଲାଇନ ରହିବା, ଲାଇନରେ କତାରରେ ଯୋଉ ପେସେଣ୍ଟ ଏବଂ ଡେଡ ବଡିଙ୍କର ଯୋଉ ସମାହାର ଦେଖୁଛୁ ଆମେ, ତାଙ୍କର ମାନେ ଦଫନେଇବା ପାଇଁ ବା ପୋତିବା ପାଇଁ ଯୋଉ ଲାଇନ ଧରିଛନ୍ତି ଏତେ ମାତ୍ରାରେ ଡେଡ ବଡି, ବର୍ତ୍ତମାନ ବର୍ତ୍ତମାନ ସେ ଯଦି ଇଣ୍ଟରନ୍ୟାସନାଲ ଏବେ ଯୋଉ ତାଙ୍କର ଭେରିଏଣ୍ଟସ ଯାହା ଅଛି, ଆମେ ଚାହୁଁ ବା ଆମ ଦେଶ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଆମେରିକା କୁହନ୍ତୁ, କୌଣସି ଦେଶକୁ ସେ ଭେରିଏଣ୍ଟ ନଯାଉ। ଚାଇନାରେ କୋଭିଡ ଜିରୋ ପଲିସି ଥିଲା, ତାହାକୁ ସମ୍ପୂର୍ଣ୍ଣ ଓପେନ କରିଦିଆଯାଇଛି। ଏବେ ସମସ୍ତ ଲୋକ ତାଙ୍କର ବେପାରରେ ମତଲବ, ତାଙ୍କର ବିଜନେସରେ ମତଲବ, ଏବଂ ସେମାନେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସରେ ଯେକୌଣସି ଦେଶକୁ ଯାଇପାରୁଛନ୍ତି। ୟାର ଅର୍ଥ ବର୍ତ୍ତମାନ ଏକ୍ସପୋର୍ଟର, ଗୋଟେ ବିଗ୍ ଏକ୍ସପୋର୍ଟର ହେବାକୁ ଯାଉଛି ଚାଇନା ଇନ୍ କୋଭିଡ। ଏବଂ ଯଦି ସେମିତି ହୁଏ, ଅତି ଶୀଘ୍ର ଦେଖିବା, ଯଦି ଜାନୁଆରୀ 22 ନୂଆବର୍ଷ ହଉଛି, ଅର୍ଥାତ୍ ଫେବୃଆରୀ, ଯୋଉ ଆମେ ଆମର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯାହା କହିଥିଲେ ଆଗାମୀ ରହିଛି ବା ହାଇ ପିକ୍ ପିରିୟଡ ରହିଛି, ଦେଖନ୍ତୁ ଯୁଦ୍ଧ କଥା ଯେତେବେଳେ ଆମେ ଦେଖିବା, ଆମର ଏପଟେ ଦେଖନ୍ତୁ ଇଣ୍ଡିଆ ବର୍ଡର କୁହନ୍ତୁ ବା ତାଇୱାନ କଥା କୁହନ୍ତୁ, ଚାଇନାର ପଲିସିରେ ବା ଷ୍ଟ୍ରାଟେଜିରେ କୌଣସି ପ୍ରକାର ପରିବର୍ତ୍ତନ ବର୍ତ୍ତମାନ ଆସିନାହିଁ। କାରଣ ତାଙ୍କ ସରକାର ଯେମିତି ଲୋକଙ୍କର ବଦଲା ନେଉଛନ୍ତି, ସେ କୋଭିଡ ଉପରେ କୌଣସି ଚିନ୍ତିତ ନୁହନ୍ତି, ନା ତାର କୋଭିଡ କେସେସରେ ରିକଭରିରେ, ନା ତାର ଭେରିଏସନ ଆମର ତାଙ୍କ ଭ୍ୟାକ୍ସିନେସନରେ, କୌଣସି ଥିରେ ଏତେ ଚିନ୍ତିତ ନୁହନ୍ତି। ଅବଶ୍ୟ ଗୋଟେ କଥା, ଏବେ ଫାଇଜରକୁ ସେମାନେ ଆଡମିଟ୍ କରିଛନ୍ତି ବା ଆପ୍ରୁଭାଲ ଦେଇଛନ୍ତି, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଯଦି ଆମେ ଦେଖିବା, ତେବେ ତାଇୱାନର କୌଣସି କ୍ଷେତ୍ରରେ ବର୍ତ୍ତମାନ ସେ ଅହରି ଯିବାର ଚାନ୍ସେସ୍ ନାହିଁ ଡ୍ରାଗନର। ସାର୍, ଅନ୍ୟପଟେ ଯଦି ତାଇୱାନ ପାଇଁ ଯେଉଁଭଳି ଟଙ୍କା ଖର୍ଚ୍ଚ ହେଉଛି, ଚୀନର ଆର୍ଥିକ ସ୍ଥିତି ବୋଧ ହୁଏ କେଉଁଭଳି ଯିବ ବା ଜାନୁଆରୀ ମଧ୍ୟଭାଗ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସାର୍, ଦେଶର କେଉଁ ରଣନୀତି ନେଇ ଚିନ୍ପିଙ୍ଗ ଆଗକୁ ବଢ଼ୁଛନ୍ତି, ତାହା ତ ବୋଧ ହୁଏ ସମୟ କହିବ, କିନ୍ତୁ ବର୍ତ୍ତମାନ ଗୋଟେ ବିଦ୍ରୋହ ଆରମ୍ଭ ହେଉଛି 2022ରେ ଆମେ ଦେଖିଛେ। ସାର୍, 2023ରେ ତାହା ପୁଣି ଥରେ କ୍ରମାଗତ ଭାବରେ ଆଗକୁ ବଢ଼ିବ କି, ତାହେଲେ ଜିନ୍ପିଙ୍ଗଙ୍କ ପାଇଁ ଗୋଟେ ବିପଦ ଆଣିବ କି? ଅବିୟସ୍ଲି, ଆମେ ନଭେମ୍ବରରେ ଯୋଉ ବିଦ୍ରୋହ ଦେଖିଥିଲୁ ଚାଇନାର ବିଭିନ୍ନ ଜାଗାରେ, ବିଭିନ୍ନ ପ୍ରକାରର ବିଦ୍ରୋହ ଦେଖିଥିଲୁ ଲୋକମାନଙ୍କ ମଧ୍ୟରେ, ଏବଂ ସେମାନେ ସିଧାସଳଖ ରାସ୍ତାକୁ ଓହ୍ଲାଇଥିଲେ ଜିନ୍ପିଙ୍ଗଙ୍କ ବିରୋଧରେ, ଏହା ଏବେ ଜାନୁଆରୀ ମଧ୍ୟଭାଗ ପରକୁ ଦେଖିବାକୁ ପାଇବୁ ଚାଇନାରେ। କାହିଁକି ନା ଲୋକମାନେ ବର୍ତ୍ତମାନ ତାଙ୍କର ଯୋଉ ମୃତ୍ୟୁର ଯୋଉ ଛାଇଯାଇଛି ସୁନାମି, ଲୋକଙ୍କର ଡେଡ ବଡି ଆମେ ଯୋଉ ଦେଖୁଛୁ, ଯାହା ଭିଡିଓ ଭାଇରାଲ ହଉଛି ଚାଇନାର, ସେଥିରେ ଯାହା ଜଣାପଡ଼ୁଛି ଲୋକମାନେ ଉତ୍ତ୍ୟକ୍ତ ଏବଂ ଉତ୍କ୍ଷିପ୍ତ ହେଇଛନ୍ତି ମାନେ ଚାଇନା ପଲିସି ବା ଚାଇନା ଆଡମିନିଷ୍ଟ୍ରେସନ ଏଗେନ୍ଷ୍ଟରେ। ସୋ ଏଇ ବିରୋଧର ସ୍ୱର ଆଗାମୀ ଦିନରେ ବଢିବ, ଏବଂ କରୋନା ଯଦି କଣ୍ଟ୍ରୋଲ ନ କରାଯାଏ, ତେବେ ମୃତ୍ୟୁର ଯୋଉ କାୟା ତାହା ଧୀରେ ଧୀରେ ବିସ୍ତାର କରିବ ଚାଇନାରେ, ଏବଂ ଏତେ ବଡ ଲୋକ ସଂଖ୍ୟାରେ। ଆଉ ଗୋଟେ କଥା ଦେଖନ୍ତୁ, ସେ ବର୍ତ୍ତମାନ ଡାଟା କୋଭିଡ ଡାଟା ଡେଲି ଏବେ ସେ ମାସକୁ ଥରେ ତାଙ୍କର ଯାହାକି ଧୀରେ ଧୀରେ ପୁରା ବନ୍ଦ କରିଦେବ, ଡାଟା ଦେବ ନାହିଁ। ସାର୍, ବର୍ତ୍ତମାନ କ୍ଷେତ୍ରରେ ଜନସାଧାରଣ କଣ ଗ୍ରହଣ କରିବେ, ଏବଂ ଜିନ୍ପିଙ୍ଗଙ୍କର ଏ ଯୁଦ୍ଧ କୌଶଳକୁ ବା ଯୁଦ୍ଧ ରଣନୀତିକୁ ନା ଦେଶର କୋଭିଡ ନୀତିକୁ, ଦୁଇଟା ଯାକୁ ଯଦି ବିରୋଧ କରିବେ, ଜିନ୍ପିଙ୍ଗଙ୍କ ବିରୋଧରେ ନୂଆ ହାବା ବହିବ କି, ବା ପୁଣି ଥରେ ବିଦ୍ରୋହର ସାମ୍ନା କରିବେ କି ଜିନ୍ପିଙ୍ଗ ସରକାର, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ।